ତମ ରକ୍ତକୁ ଗର୍ଭରେ ଧରି ସେ ମା ହବାକୁ ଯାଉଛି। ବାବୁ ଓ ଝିଅ ତମ ପାଖରେ କି ଦୋଷ କରିଥିଲା? କାହିଁକି କାହିଁକି ତାକୁ ଏତେ ବଡ଼ ଦଣ୍ଡ ଦେଲ? କଣ ମା ହେବା କଥା ଯଦି ଚାରିଆଡ଼େ ପ୍ରଚାର ହେଇଯିବ ତମ ଅବସ୍ଥାଟା କଣ ହବ ତମେ ଜାଣିଛ ତ? ଜେଲ ଚାରି କାନ୍ଥ ଭିତରେ ଯାଇକି ରହିବ। ସଙ୍ଗୀ ତମ ମୁଣ୍ଡ କିଛି କାମ କରୁନି, ମୁଁ କଣ କରିବି? ଆମେ କରିବାନି ତମ ମୁଣ୍ଡ। କଣ କରିବି? ଛୁଆଟାକୁ ତମେ ନଷ୍ଟ କରିଦିଅ। ମୋ ପିଲାକୁ କେହି ନଷ୍ଟ କରିପାରିବେନି, କେହି ନଷ୍ଟ କରିପାରିବେନି। तमुके बुढ़ा पापा दिया
କ'ଣ କରି ପୂଜା କରିବି ତମକୁ ଭଲ ପାଇଲି ମୁଁ ତମକୁ ଭଲ ପାଅ ସତ ନା କ'ଣ ବିଶ୍ୱାସ କର ସମ୍ପର୍କ କେବଳ ତମେ ମୋ ହୃଦୟରେ ତମେ ମୋ ଛାତିରେ ତମେ ମୋ ମନରେ ତମକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି ସମ୍ପର୍କ ସମ୍ପର୍କ I love you ସମ୍ପର୍କ କିସ୍ କରିବୁ I love you too. I love you, Bauja. I love you. ଆଉ ପ୍ରେମ ହବନି ସବୁବେଳେ ତମକୁ ହେ ତମେ ମାରିଲେ ବି ମୋତେ ପ୍ରେମ ଭଳିଆ ଲାଗୁଛି ଏ ପ୍ରେମ ଭଲ ଲାଗୁଛି ବଢିଆ ଛାଡ଼ିବିନି